नमस्कार अर्गस अपडेट को स्वागत करुछि मुनिवेदिता बुलेटिन आरंभ करबा हले प्रथमे हेडलाइंस राज्य रे संक्रमण रो सांघातिक चित्र 24 घंटा रे 8681 संक्रमित चिन्हट खोर्धा जिला रो सर्वाधिक 1408 सुंदरगढ़ रो 745 कटक रो 570 22 जिला रे 3 अंक ऊपर संक्रमण पुणी 14 मुंडा नेला महामारी कटक रे कमिश्नरेट पुलिस रो एनकाउंटर दुर्दांत अपराधी शेख बाबू आहत बामकोण रे गुलीबाजी एसीबी हॉस्पिटल भर्ती बाबू नारे कटक रो विभिन्न थाना रे रहिछे एक क्वेश्चन मामला बालेश्वर जिला बानका ब्लॉक आरुहा ग्राम रे अघटन भगवत टुंगी रे भोग खाई जड़े नाबालिका को मृत्यु शताधिक ग्रामवासी झाड़ाबंत्री आक्रांत ग्राम रे मेडिकल टीम करछि धोलुछ दीदी दुर्ग बेंगल ने बीजेपी टीएमसी मध्य कड़ा टक्कर 10 वर्ष पर ममता हाथ खसी पारे क्षमता एक्जिट पोल ने बीजेपी सपक्ष में जनादेश एक्जिट पोल ने आगरे बीजेपी आसाम में पुणी फुटी पारे पद्म पुडुचेरी में एनडीए सरकार तमिलनाडु में डीएमके को मिल पारे बहुमत आजि प्रधानमंत्री के अध्यक्षतारे कैबिनेट बैठक दिन 11टा रे गुरुत्वपूर्ण बैठक करिवे मोदी देश रे कोरोना स्थिति स औषध एवं अम्लजान मौजूद र करिवे आलोचना एवं आईपीएल महामुकाबला दिल्लीर दमदार विजय कोलकाता को 7 विकेट हराइला पंथ बाहिनी पृथ्वी शंक द्वांदार 82 रन रे राज्य में आज 8681 कोरोना संक्रमित चिन्हट होती खोर्धा जिलार सर्वाधिक 1408 पॉजिटिव चिन्हट होती ताक रही सुंदरगढ़ और सुंदरगढ़ 745 पॉजिटिव चिन्हट होती कटक 570 पुरी 514 आक्रांत चिन्हट होती राज्य में मोट आक्रांतों संख्या 4,44,094 को वृद्धि पाई 22 जिले 3 अंक उपरे संक्रमण रही सेपरि 4 जिले संक्रमितों संख्या 50 उपरे रही 29 दिन में 1,03,178 संक्रमित चिन्हट होती आस राज्य में पुणी 14 मुंड नहीं महामारी सुंदरगढ़ प्रतिनिधि सागर पटनायक आम सहित आलोचना फोन लाइन में जोड़ी सागर आप जानते जो भाई भाव गत काली किछि मात्रा रे कम पॉजिटिव सामना को आसी किना कि आश्वस्ति देता किंतु आज पुणि थे ये पारा उपरमुआ हो विशेषकर जदि कह जो जिलागुड़िक रही कटक कथा कहतु खोर्धा कथा कहतु सुंदरगढ़ कथा कहतु यही सब जिलागुड़िक विशेषकर संक्रमित अधिक आसुचार सुंदरगढ़ में 745 पॉजिटिव आस तबे प्रशासन पक्षर कौन सब व्यापक बंदोबस्त करागला संक्रमित को चिन्हट करिबारे हो एवं कौन सब प्रक्रिया आरंभ होला देखो निवेदिता वर्तमान कोरोना आक्रांत संख्या बढ़ुची प्रतिदिन रोगी संख्या बढ़ुची एवं गत काली जो देखा 345 कि कम हो आगामी दिन में यह कम आशा करते पुणी 745 बाहरी लोक मान भय देखाई प्रशासन पक्षर एक मुंडबिंधा पलटि प्रशासन पक्षर जदि कह अमानिया को तागिद करने विभिन्न स्थान रे चेकिंग चली व्यवसाय अनुष्ठान गुड़ी को सचेतन कर किभली सोशल डिस्टेंस मेंटेन करेंगे सानिटाइजर व्यवहार करेंगे व्यवसाय अनुष्ठान जो माने पालन करूना कोविड कटका फाइन किंतु सबुठारु जोटा गुरुत्वपूर्ण कथा हूँ जो छत्तीसगढ़ बॉर्डर रही तार जो मेन रोड रे चेकिंग करा किंतु गाँ गहली जो गला बाट दे रही वर्तमान से गला बाट दे जावा आसवा लग रही लोक जा सोशल गैदरिंग हो कि किणा बिकार हो हाट रे हो से जोग दौंट तेणु कौटि ना कौटि कोरोना आक्रांत संख्या बढ़ुची अन्य पटे जो प्रवासी ओडिया मान थिले सेमाने धीरे धीरे सुंदरगढ़ को फेरिया को आरंभ कलेनि एवं सेमान को किभली ट्रेस करा जाई पारिबो तांको किभली आइसोलेशन रे रखा जाई पारिबो तांकर स्वास्थ्य को किभली मॉनिटरिंग करा जाई पारिबो एने वर्तमान एने कोनोसी बड़ पदक्षेप वर्तमान प्रशासन पक्षरु
ନିଆଯାଏ ନାହିଁ। ତେଣୁ ଏ ନେଇ କିଛି ବଡ଼ ପଦକ୍ଷେପ ଗ୍ରହଣ କରାଗଲେ ନିଶ୍ଚିତ ଭାବରେ କରୋନାକୁ ଅଟକାଇ ଦିଆଯାଇ ପାରିବ ବୋଲି ଯାହା କୁହାଯାଉଛି। ତେବେ ସାଗର, ଆପଣ ଯେମିତି କହୁଥିଲେ ଯେ ଯେଉଁମାନେ ପ୍ରବାସୀମାନେ ରହିଛନ୍ତି ସେମାନେ ଫେରୁଛନ୍ତି ନିଜ ଗାଁକୁ, ନିଜ ମାଟିକୁ ଫେରୁଛନ୍ତି। ପୂର୍ବ ଲହରରେ ମଧ୍ୟ ଆମେ ସମାନ ସ୍ଥିତି ଦେଖିବାକୁ ମିଳିଥିଲେ, ଯେତେବେଳେ ପ୍ରବାସୀମାନେ ବିଶେଷ କରି ଓଡ଼ିଶାକୁ ଫେରିଥିଲେ ସ୍ଥିତି ଅତ୍ୟନ୍ତ ଭୟାନକ ହୋଇଥିଲା ଏବଂ ପୁଣି ଥରେ ସେହି ସ୍ଥିତି ଉପୁଜିବାକୁ ଯାଉନି ତ। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅର୍ଥାତ୍ ମେଡିକାଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସଠିକ୍ ପରିମାଣରେ ବେଡ୍ ମହଜୁଦ ଅଛି ନା ନାହିଁ, ଭେଣ୍ଟିଲେଟର କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ ଏବଂ ଅକ୍ସିଜେନ୍ କଥା କୁହନ୍ତୁ, ଏସବୁ ମେଡିକାଲ ସ୍ତରରେ କେତେ ପ୍ରସ୍ତୁତ? ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ପ୍ରବାସୀ ଓଡ଼ିଆ ମାନଙ୍କର ଏକ ମୁଖ୍ୟ ସମସ୍ୟା ରହିଛି, କାରଣ ପ୍ରବାସୀ ଓଡ଼ିଆ ମାନେ ଯୋଉ ଫେରୁଛନ୍ତି ଚଳିତ ମାନେ ପ୍ରଥମ ୱେଭରେ ଯେଭଳି ଭାବରେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଥିଲା, ତାଙ୍କର ଟ୍ରେସିଂ କରାଯାଉଥିଲା ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଉଥିଲା, କିନ୍ତୁ ଚଳିତ ଥର ବା ସେକେଣ୍ଡ ୱେଭରେ ସେଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ। ସେମାନେ ଆସୁଛନ୍ତି, ଯଦି ସେମାନେ ନିଜେ ଭଲେଣ୍ଟିୟରଲି ଚାହୁଁଛନ୍ତି ଟେଷ୍ଟିଂ କରିବା ପାଇଁ କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କୁ ଟ୍ରେସ୍ କରାଯାଉନାହିଁ। ଅନ୍ୟପଟେ ଯଦି ଦେଖିବା ଅକ୍ସିଜେନର ପରିମାଣ, ଆଇସିୟୁ ବେଡ୍ର ପରିମାଣ, ଭେଣ୍ଟିଲେଟରର ସଂଖ୍ୟା ଆଦି ବୃଦ୍ଧି କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ରାଉରକେଲାରେ ବେଶୀ ଫୋକସ୍ କରାଯାଉଛି ଏବଂ ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ୍ କେୟାର ସେଣ୍ଟର ଯୋଉ ସୁନ୍ଦରଗଡ଼ ସଦର ମହକୁମାରେ ରହିଛି ସେଠାରେ ଫେସିଲିଟି ରହିଛି ଆର୍ଟିପିସିଆର୍ ଟେଷ୍ଟ କରାଯିବା ପାଇଁ, ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ସଂଖ୍ୟା ବଢ଼ାଇବା ପାଇଁ ସେଠାରେ ଫେସିଲିଟି ରହିଛି, କିନ୍ତୁ କାହିଁକି ତାକୁ ପ୍ରାୟୋରିଟି ଦଉନି ଜିଲ୍ଲା ପ୍ରଶାସନ, ଏ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ଏବଂ ଯୋଉ ରାଉରକେଲାରେ ଯୋଉ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ କାହିଁକି ଭେଣ୍ଟିଲେଟର ଏବଂ ଆଇସିୟୁ ସଂଖ୍ୟା ବୃଦ୍ଧି କରାଯାଉଛି, ଯଦ୍ୱାରା କି କିଛି ଦିନ ପୂର୍ବରୁ ଏକ ଉଦାହରଣ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଜଣେ ରୋଗୀଙ୍କୁ ସୁନ୍ଦରଗଡ଼ରୁ ରାଉରକେଲାକୁ ଭର୍ତ୍ତି କରାଯିବା ପାଇଁ ଏଠୁ ରେଫର କରାଯାଇଥିଲା, କିନ୍ତୁ ସେ ଯେତେବେଳେ ସେଠାରେ ଯାଇଥିଲେ ପ୍ରାଇଭେଟ୍ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରିବା ପାଇଁ ମନା କରିଦେଇଥିଲେ, ଟେକ୍ନିକାଲ ରିଜନ ତାଙ୍କୁ କହିଥିଲେ, ପୁଣି ତାଙ୍କୁ ଫେରି ଆସିବାକୁ ପଡ଼ିଥିଲା। ତେଣୁ ଏଇଭଳି ଭାବରେ ଯୋଉ କୋଭିଡ୍ ମିସ୍ମ୍ୟାନେଜମେଣ୍ଟ ହଉଛି ତାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଯାଇଛି। ଗତକାଲିର ଯଦି କଥା କହିବା, ଜଣେ ବ୍ୟକ୍ତି 24 ତାରିଖରୁ କୋଭିଡରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା, କିନ୍ତୁ କାଲି ପର୍ଯ୍ୟନ୍ତ ତାଙ୍କ ପରିବାରଙ୍କୁ ଖବର ଦିଆଯାଇନଥିଲା। ତେଣୁ ଏଭଳି ଭାବରେ ଯୋଉ ଗୋଟିଏ ପରେ ଗୋଟିଏ କୋଭିଡ କୁପରିଚାଳନର ଯୋଉ ଉଦାହରଣ ସବୁ ସାମ୍ନାକୁ ଆସିଛି ତାକୁ ନେଇ ଜନସାଧାରଣରେ ଦୃଢ଼ ଅସନ୍ତୋଷ ଦେଖାଦେଇଛି ବର୍ତ୍ତମାନ। ଓକେ, ବହୁତ ବହୁତ ଧନ୍ୟବାଦ ସାଗର ପଟ୍ଟନାୟକ। ଆମ ସୁନ୍ଦରଗଡ଼ ପ୍ରତିନିଧି ସଦାସଖ ଆମ ସହିତ ଆଲୋଚନା କରୁଥିଲେ ଯେ ସେ କହୁଥିଲେ ଯେଉଁ ପ୍ରବାସୀମାନେ ବର୍ତ୍ତମାନ ନିଜ ମାଟିକୁ ଫେରୁଛନ୍ତି ଏ ନିହାତି ଭାବରେ ଚିନ୍ତାଜନକ ବିଷୟ। ଏବଂ ଯଦି କହିବା ଯେ କେତେ ସରକାର ଏଥିପାଇଁ ପ୍ରସ୍ତୁତ, କାହିଁକି ନା ପୂର୍ବ ଲହରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରବାସୀ ଘରକୁ ଫେରୁଥିଲେ ଗୋଟେ ଭୟାନକ ସ୍ଥିତି ଉପୁଜିଥିଲା। ତେବେ ଏଥିପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ, ଆଉ ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ମାତ୍ରାରେ ପଜିଟିଭ ଅତ୍ୟଧିକ ମାତ୍ରାରେ ସାମ୍ନାକୁ ଆସୁଛି, ତେବେ ସରକାର ଏଥିପ୍ରତି କେତେ ସଜାଗ ଏବଂ କ'ଣ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି ତା ଉପରେ ମଧ୍ୟ ନଜର ରହିବ। କଟକରେ ଏନକାଉଣ୍ଟର, ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ ହୋଇଛି। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ କଲା ଏନକାଉଣ୍ଟର, ବାବୁର ବାମ ଗୋଡ଼ରେ ଗୁଳି ବାଜିଛି, ପୋଲିସ ଗୁଳିରେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି। ବାବୁ ନାଁରେ କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି। ତେବେ ଅପରାଧ କମାଇବାକୁ ଏହି ଏନକାଉଣ୍ଟର ହୋଇଥିବା କୁହାଯାଉଛି। ଗୁଳି ବିନିମୟରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦରଗା ବଜାର ଥାନା ଆଇଆଇସି ସ୍ପେଶାଲ ସ୍କ୍ୱାଡର ଜଣେ ହାବିଲଦାର ଆହତ ହୋଇଥିବା ସୂଚନା ମିଳିଛି। ବାବୁ ନିକଟରୁ ଏକ ବନ୍ଧୁକ, ଏକ ରାଉଣ୍ଡ ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ସହଯୋଗୀ ଶେଖ ବାବୁ ପୂର୍ବରୁ ମଧ୍ୟ ଥରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ବୋଲି ଜଣାପଡ଼ିଛି। କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ବାବଦରେ ଆଲୋଚନା ପାଇଁ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେମିତି ଆପଣ କହୁଥିଲେ, ଯାହା ସୂଚନା ଦେଇଛନ୍ତି ଯେ ଯୋଉ ଏନକାଉଣ୍ଟର ହୋଇଛି ବାବୁକୁ, ପୁଣି ଥରେ ଶେଖ ବାବୁକୁ ଏନକାଉଣ୍ଟର କରାଯାଇଥିଲା ଏବଂ ପୁଣି ଥରେ ବାବୁକୁ ଏନକାଉଣ୍ଟର କରାଯାଇଛି, ପୁରା ଅପରେସନ କେମିତି ଥିଲା?
ଶେଖ ବାବୁ ହେଉଛି ପୋଲିସ ଠାରୁ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ତା ନାଁରେ ଏକାଧିକ ମାମଲା ପାଖାପାଖି 20ଟି ମାମଲା ରହିଛି କଟକ ବିଭିନ୍ନ ଥାନାରେ ଏବଂ ଦରଘା ବଜାର ଥାନା ଅଞ୍ଚଳରେ ଯୋଉ ଆନନ୍ଦ ସ୍ପୋର୍ଟସ ରହିଛି ତାକୁ ଦାଦାବଟି ମାଗିବା ପରେ ସେ ଫେରାର ହୋଇଯାଇଥିଲା ସେଇ ଦିନଠାରୁ ପୋଲିସ ସ୍କାନରରେ ଥିଲା ଗତକାଲି ଯଦି କହିବା ରାତି ପାଖାପାଖି 9:40 ସମୟ ହୋଇଥିଲା ସେତେବେଳେ ପୋଲିସ ଜାଣିବାକୁ ପାଇଲା କି ଚନ୍ଦକା ଆଡୁ ଶେଖ ବାବୁ ଏକ ଆକ୍ଟିଭା ଯୋଗେ ବାରଙ୍ଗ ଆସୁଛି ପୋଲିସ ତା ପଛରେ ପିଠା କରିଥିଲା ଏବଂ ବାରଙ୍ଗ ପାଖରେ ଅଟକାଇଥିଲା ସେତେବେଳେ ପୋଲିସକୁ ସେ ଜିରୋ ଆଣ୍ଡ ଗୁଳି ଫାୟାରିଂ କରିଥିଲା ଏବଂ ପୋଲିସର ଦୁଇ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଯେତେବେଳେ ପୋଲିସ ସେ ଖସିବାକୁ ଉଦ୍ୟମ କରିଥିଲା ପୋଲିସ ଫାୟାରିଂ କରି ସେତେବେଳେ ପୋଲିସ ମଧ୍ୟ ଏକ୍ସଟେଣ୍ଡ ଫାୟାରିଂ କରିଥିଲା ଏବଂ ତା ଗୋଡ଼ରେ ବାଜିଥିଲା ଗୁଳି ବାମ ଗୋଡ଼ରେ ବାଜିଥିଲା ତାପରେ ପୋଲିସ ତାକୁ ଏସ୍ସିପିକୁ ସ୍ଥାନାନ୍ତର କରିଥିଲା ଚିକିତ୍ସା ପାଇଁ କିନ୍ତୁ ବଡ଼ କଥା ହେଉଛି ଯେ ଶେଖ ବାବୁ ରହିଛି ତା ନାଁ ଏକାଧିକ ମାମଲା ରହିଛି ସେ ଦୁର୍ଦ୍ଦାନ୍ତ ଅପରାଧ ରହିଛି ସକିଲ ତାର ସହଯୋଗୀ ବୋଲି ମଧ୍ୟ ସୂଚନା ମିଳୁଛି ବଡ଼ କଥା ହେଉଛି ଦୀର୍ଘ ଦିନ ହେଲା ଖସିଥିଲା ଏବଂ ଖସିକି ରହୁଥିଲା ପୋଲିସ ଟକମାନ୍ତେ ଖସି ଯାଉଥିଲା କିନ୍ତୁ ଗତକାଲି ରାତିରେ ଖସି ପାରିନଥିଲା ପୋଲିସ ତା ପୂର୍ବରୁ ମଧ୍ୟ ଥରେ ଏନକାଉଣ୍ଟର କରିଥିଲା କାଲି ମଧ୍ୟ ଆଉ ଥରେ ଏନକାଉଣ୍ଟର କରିଛି ସେତେବେଳେ କୋଟାକୋଟି ଶେଖ ବାବୁ ଅପରାଧିକ ସାମ୍ରାଜ୍ୟରେ ଗୋଟେ ମୋଷ୍ଟ ୱାଣ୍ଟେଡ ଥିଲା ପୋଲିସ ପାଇଁ ପୋଲିସ ସ୍କାନରରେ ଥିଲା ପୋଲିସ ଖୋଜୁଥିଲା ଯେହେତୁ ସେ ଫେରାର ଥିଲା ଅଲରେଡି 3 ହେଲା ଏବଂ ସକିଲ ଇସାରାରେ ହିଁ କାମ କରୁଥିଲା ଦେଖନ୍ତୁ ଦାଦାବଟି ଯେତେବେଳେ ସକିଲ ଜେଲ ଭିତରେ ଏବେ ରହିଛି ସେତେବେଳେ ସେ ଦାଦାବଟି ଆଦାୟ କରେ ଇଏ ଯାଇକି ଦାଦାବଟି ମାଗିଥାଏ ଏବଂ ପୋଲିସ ସ୍କାନର ଇଏ ଥିଲା ସେଥିପାଇଁ ପୋଲିସ ତାକୁ ଖୋଜୁଥିଲା ଏବଂ କାଲି ଏନକାଉଣ୍ଟର ମଧ୍ୟ କରିଛି ଓକେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଯାହା ସେ ଆମକୁ କହୁଥିଲେ ଯେ ଶେଖ ବାବୁ ପୁଣି ଥରେ ଏନକାଉଣ୍ଟର କରାଯାଇଛି ପୂର୍ବରୁ ମଧ୍ୟ ଶେଖ ବାବୁକୁ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ଦାଦାବଟି ମାଗିବାର ଅଭିଯୋଗ ମଧ୍ୟ ରହିଥିଲା ତା ନାଁରେ ଅନେକ ମାମଲା ମଧ୍ୟ ରହିଛି ଯେଉଁଥିପାଇଁ ପୋଲିସର ସ୍କାନରରେ ରହିଥିଲା ଶେଖ ବାବୁ ଏବଂ ଯେଉଁଭଳି ଭାବେ ଯାହାକୁ ସୂଚନା ରହିଛି ଯେ ପୋଲିସ ଗୁଳିରେ ଆହତ ହୋଇ ବାବୁ ଶେଖ ବାବୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି ବାବୁ ନାଁରେ ପାଖାପାଖି କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି ଅପରାଧ କମାଇବାକୁ ଏନକାଉଣ୍ଟର ହୋଇଥିବା ଯାହା କୁହାଯାଉଛି ଗୁଳି ବିନିମୟରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଦରଗା ବଜାର ଥାନା ଆଇଆଇସି ସ୍ପେଶାଲ ସ୍କ୍ୱାଡର ଜଣେ ହାବିଲଦାର ଆହତ ହୋଇଥିବା ସୂଚନା ମିଳିଛି ବାଲେଶ୍ୱର ଜିଲ୍ଲା ବାନଗା ବ୍ଲକ ଆରୁହା ଗ୍ରାମରେ ଅଘଟଣ ଭାଗବତ ଟୁଙ୍ଗିରେ ଭୋଗ ଖାଇ ଶତାଧିକ ଗ୍ରାମବାସୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏହା ସହ ଜଣେ ନାବାଳିକାଙ୍କ ମୃତ୍ୟୁ ମଧ୍ୟ ଘଟିଛି ଗ୍ରାମରେ 100ରୁ ଅଧିକ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଗୋପାଳପୁର ସୋର ଏବଂ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଗ୍ରାମରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି ବାଲେଶ୍ୱରରୁ ଆମ ପ୍ରତିନିଧି ସଞ୍ଜୟ ମାଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ଏବଂ ପୁରା ଅପଡେଟ୍ ମଧ୍ୟ ନେବା ସଞ୍ଜୟ ଯେଉଁ ଅଘଟଣ ଘଟିଛି ଯେଉଁ ଖବର ଆସୁଛି ଆରୁହା ଗ୍ରାମରେ ପ୍ରକୃତରେ କେଉଁ ଭାଗବତ ଟୁଙ୍ଗି ଯେଉଁଠାରେକୁ ଯାଇଥିଲେ ଏବଂ ଗ୍ରାମବାସୀ ଏବଂ ଭୋଗ ଖାଇଥିଲେ ଆଉ ଜଣେ ନାବାଳିକାର ମଧ୍ୟ ମୃତ୍ୟୁର ସଂଗୀନ ଅଭିଯୋଗ ଆସୁଛି ପ୍ରକୃତରେ କ'ଣ ପୁରା ଘଟଣା ଥିଲା ଜାଣିବାକୁ ଚାହିଁବୁ ଦେଖନ୍ତୁ ନିବେଦିତା ଗତକାଲି ରାତିରେ ଗ୍ରାମ ପକ୍ଷରୁ ଯେଉଁ ବାହାନଗା ବ୍ଲକ ଦାଣ୍ଡ ହରିପୁର ପଞ୍ଚାୟତ ଆରୁହା ଗ୍ରାମରେ ଏକ ଭାଗବତ ଟୁଙ୍ଗି ଆୟୋଜନ କରାଯାଇଥିଲା ଯେଉଁଥିରେ କି ଗ୍ରାମର ପାଖାପାଖି ଶତାଧିକ ଲୋକମାନେ ଯୋଗ ଦେଇଥିଲେ ଏବଂ ସେଠାରେ ଶେଷରେ ରାତିରେ ଭୋଗ ଖାଇ ଘରକୁ ଫେରିଥିଲେ ଏବଂ ତାହାପରେ ଯେଉଁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥିଲା ମୁଣ୍ଡ ବୁଲେଇବା ସହିତ ବାନ୍ତି ହୋଇଥିଲା ଏବଂ ଆପଣ କହିପାରିବା କି ରକ୍ତବାନ୍ତି ମଧ୍ୟ ହୋଇଥିଲା ତେବେ ସଙ୍ଗେ ସଙ୍ଗେ ପାଖାପାଖି ଗ୍ରାମର ଶତାଧିକ ଗ୍ରାମବାସୀ ପିଲା ଯୁବକ ଏବଂ ବୃଦ୍ଧ ମାନେ ଆକ୍ରାନ୍ତ ହୋଇଥିଲେ ଏବଂ ବିଭିନ୍ନ ଆପଣ ସ୍ୱର ଏବଂ କନ୍ତାପଡ଼ା ଏବଂ ବାଲେଶ୍ୱର ଯେଉଁ ଜିଲ୍ଲା ମେଡିକାଲ ରହିଛି ତାହା ଏଠାରେ ଆସିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଆଉ ସବୁଠୁ ଅଭାବନୀୟ କଥା ହେଉଛି ଯେଉଁ ନାବାଳିକା ରହିଛନ୍ତି ସେଇ ଗ୍ରାମର ଯେଉଁ ନାବାଳିକା ରହିଛନ୍ତି ସେ ନାବାଳିକାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ଘଟଣାସ୍ଥଳରେ ଜଣେ ମେଡିକାଲ ଟିମ୍ ଯାହାର ତତ୍ତ୍ୱାବଧାନରେ ରହିଛି ଡକ୍ଟର ଧୀରେଶ ଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଗୋଟିଏ ମେଡିକାଲ ଟିମ୍ ଯାଇ ଗ୍ରାମରେ ପହଞ୍ଚିଛି ଏବଂ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ନିବେଦିତା ସଞ୍ଜୟ ଆପଣ ଯେମିତି କହୁଥିଲେ ଯେ ମେଡିକାଲ ଟିମ୍ ପହଞ୍ଚିଛନ୍ତି ଟ୍ରିଟମେଣ୍ଟ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କାରଣ କ'ଣ ଏବଂ କାହିଁକି ମୃତ୍ୟୁର ଚିତ୍ର ସାମ୍ନାକୁ ଆସିଲା ଏବଂ କାହିଁକି ଏତେ ଲୋକେ ଆକ୍ରାନ୍ତ ହେଲେ ଝାଡ଼ାବାନ୍ତିରେ ପଡ଼ିଲେ ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି ଦେଖନ୍ତୁ ନିବେଦିତା ଆମେ ଯାହା ପ୍ରଶାସନ ସ୍ତରରୁ ସୂଚନା
ନେବା ପାଇଁ ଚେଷ୍ଟା କରିଥିଲୁ ଯେ ଏଇ ଯୋଉ ଭାଗବତ ଟୁଙ୍ଗି ଆୟୋଜନ କରାଯାଇଥିଲା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ବା ପରମିସନ ନିଆଯାଇନଥିଲା ଏବଂ ଶତାଧିକ ଲୋକେ ସେଠି ଏକତ୍ରିତ ହୋଇଥିଲେ ଏବଂ ଯାହା ଡାକ୍ତରୀ ଦଳଙ୍କର ଅନୁମାନ ରହିଛି କି ଏ ଯୋଉ ଘଟଣା ଖାଦ୍ୟର ଯୋଉ ଫୁଡ୍ ପଏଜନିଂ ହେତୁ ହେଇଛି ଏବଂ ଯୋଉ ନାବାଳିକ ଏବଂ ବାଳକ ବାଳିକା ମାନେ ରହିଛନ୍ତି ସେମାନେ ଏଇ ଖାଦ୍ୟ ଖାଇବା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ଯେହେତୁ ଫୁଡ୍ ପଏଜନରେ କୌଣସି ଜିନିଷ ମାନେ ବିଷାକ୍ତ ଜିନିଷ ମିଶିଥାଇପାରେ ଏବଂ ଯାହାକୁ ନେଇକି ଯୋଉ ନାବାଳିକା ମୃତ୍ୟୁବରଣ କରିଛନ୍ତି। संजय आउ एक कथा जानिबाकु चाहिबु जे प्रशासनिक स्तर रे केही प्रशासनिक व्यक्ति विशेष आसिलेनी कि ग्राउंड जीरो को लोकंक सहित भेटिलेनी कि एवं जे नाबालिकांकर मृत्यु होईछि तांको परिवार सहित कथा लेनी कि हां देखंतु से जो ग्रामर भगवान धळ रहिछन्ति तांकर 5 वर्षर झियोंकर मृत्यु घटछि जेहेतु ए घटनाती गतकाली राती विलंबित रातिरे घटिथिला एवं जेहेतु वर्तमान परिस्थिति कोविड समय रे केही ନେତା ବା ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥିଲେ କିନ୍ତୁ ଆଜି ସକାଳେ ଯାହା ସୂଚନା ରହିଛି କିଛି ରାଜନୈତିକ ବ୍ୟକ୍ତି ତଥା ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯୋଉଭଳି କୋଭିଡ ପରିସ୍ଥିତିରେ ଡାକ୍ତରଖାନାରେ ବେଡ୍ ଅଭାବ ଦେଖାଦେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ସେହି ପରିସ୍ଥିତିରେ ଏଭଳି ଏକ ଆୟୋଜନ କରାଯାଇ ଗ୍ରାମର ଅଧିକ ଲୋକ ଯୋଉଭଳି ଭାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆପଣ ସେଠି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଗ୍ରାମର ଶତାଧିକ ଲୋକ ଯେହେତୁ ତାଙ୍କ ଦେହ ଖରାପ ହେଇଛି ସେମାନେ ଆସି ମେଡିକାଲ ପହଞ୍ଚି ନ ପାରି ସେଠି ଗୋଟେ ବିଦ୍ୟାଳୟ ଅଛି ଆରୁହା ବିଦ୍ୟାଳୟ ଅଛି ସେଇ ବିଦ୍ୟାଳୟରେ ସମସ୍ତେ ଆକୁଳ ନିବେଦନ କରୁଥିଲେ ଡକ୍ଟରଙ୍କୁ କି ଆମକୁ କୌଣସି ପ୍ରକାର ଚିକିତ୍ସା କରନ୍ତୁ ଏବଂ ସାହାଯ୍ୟ କରନ୍ତୁ ଯେହେତୁ ଡାକ୍ତରୀ ଟିମ୍ ଯୋଉ ଆସିଥିଲା ଅଳ୍ପ ସଂଖ୍ୟକ ଥିଲେ ସେଥିପାଇଁ ଶତାଧିକ ଗ୍ରାମବାସୀ ଚିକିତ୍ସା ମଧ୍ୟ ସେଠି ସାମାନ୍ୟତମ ଅଭାବ ଦେଖାଦେଇଥିଲା କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଟିକେ ଆୟତ୍ତରେ ଅଛି ବିଭିନ୍ନ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ଟିକେ ସ୍ଥିତି ଆୟତ୍ତ ଅଛି ଆମେ କହିପାରିବା ନିବେଦିତା। ओके बहुत बहुत धन्यवाद संजय मालिक आम बालेश्वर प्रतिनिधि जहाँ आमको कहते जे किभली भाव जो अघटनर चित्र सामना को आसुची बालेश्वर जिला बानगा ब्लक आरुहा ग्रामर जे प्रकृत କେଉଁ କାରଣରୁ ଆଜି ଏଭଳି ଏକ ଅଘଟଣ ଘଟିଲା ଏବଂ ଯେଉଁ ନାବାଳିକାଙ୍କ ମୃତ୍ୟୁ ହେଲା ପ୍ରକୃତରେ ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଭେଟିଲେଣି କି ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି କାରଣ କ'ଣ କାହିଁକି ଫୁଡ୍ ପଏଜନିଂ ହେଲା ଖାଦ୍ୟରେ ସେଭଳି କୌଣସି ବିଷାକ୍ତ ଜିନିଷ ମିଶିଥିଲା କି ୟାର ମଧ୍ୟ ଗୋଟେ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆସିବା ପରବର୍ତ୍ତୀ ଖବରକୁ ଖୋର୍ଦ୍ଧା 16 ଜାତୀୟ ରାଜପଥ ପିତାପଲ୍ଲୀଠାରେ ସଡ଼କ ଦୁର୍ଘଟଣା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବସ୍ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ତାମିଲନାଡୁରୁ ପ୍ରବାସୀମାନଙ୍କୁ ନେଇ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା ସମସ୍ତ ଆହତମାନେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଖୋର୍ଦ୍ଧା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ପ୍ରତିନିଧି ବିକ୍ରମ ସାହୁ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, କେଉଁ ସମୟର ଘଟଣା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କେତେ ପାଖାପାଖି ଆହତ ହୋଇଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ବିକ୍ରମ, ଆଜିକାଲି ସମୟ 9:45-10 ଭିତରେ ସମୟର ଘଟଣା। ତାମିଲନାଡୁରୁ ଏକ ବସ୍ ଯୋଗେ ପ୍ରବାସୀମାନେ ଫେରୁଥିଲେ, ଯୋଉ କୋରୋନାର ଦ୍ୱିତୀୟ ଲହର ଦେଖାଯାଇଛି ସେ ଅନୁସାରେ ପ୍ରବାସୀମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସେ ନିଜ ଘରକୁ ଫେରି ଆସୁଛନ୍ତି। ଠିକ 9:45-10 ସମୟର ଘଟଣା। ପିତାପଲ୍ଲୀ ଛକ ନିକଟରେ ଗୋଟେ ଟ୍ରକ୍ ଥିଲା, ଠିଆ ହେଇଥିଲା ରାସ୍ତା ଉପରେ। ଠିକ ସେ ଯୋଉ ତାମିଲନାଡୁରୁ ଯୋଉ ବସ୍ଟି ଆସୁଥିଲା ସେ ବସ୍ଟା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ମାନେ 10ରୁ ଉର୍ଦ୍ଧ ଯୋଉ ପ୍ରବାସୀ ଥିଲେ ସେଇ ବସ୍ରେ ଥିଲେ, ସମସ୍ତେ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ନିବେଦିତା,
ବିକ୍ରମ ପ୍ରକୃତରେ ଦୋଷ କାହାର ଥିଲା? କାହିଁକି ନା ବିଭିନ୍ନ ସମୟରେ ଆମେ ଦେଖିଥାନ୍ତି ପ୍ରବାସୀଙ୍କ ଗାଡ଼ି ଦୁର୍ଘଟଣା କଥା ଆପଣ ଜାଣିଥିବେ ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଦୋଷ କାହାର, ଡ୍ରାଇଭରଙ୍କର କିଛି ଭୁଲ ରହିଥିଲା ନା ଅସାବଧାନତା ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ନା କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ବିକ୍ରମ? ନିଶ୍ଚିତ ଭାବରେ ନିବେଦିତା, ଆମେ କହିପାରିବା ଯେହେତୁ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି, ଯେଉଁମାନେ ଅନେକ ଦୂରରୁ ଡ୍ରାଇଭର ମାନେ ରାତି ଅନିଦ୍ରା ହୋଇ ଗାଡ଼ି ନେଇକି ଆସୁଛନ୍ତି, ହୁଏତ ଡ୍ରାଇଭରର ଅସାବଧାନତା ଯୋଗୁଁ ହୋଇଥାଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ହୋଇଥାଉ, ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ଜଣାନାହିଁ। କିନ୍ତୁ ମାନେ ଗତ ବର୍ଷ ଯେଉଁଭଳି ଭାବରେ ପ୍ରବାସୀମାନଙ୍କୁ ଫେରୁ ଗାଡ଼ି ଧରି ବସ୍ ଗୁଡ଼ିକ ଆସୁଥିଲା, ଓଡ଼ିଶାକୁ ଆସୁଥିଲା ବା ତାଙ୍କର ଗନ୍ତବ୍ୟସ୍ଥଳ ଯାଉଥିଲା, ମାନେ ସେଇଭଳି ଅନେକ ଗୁଡ଼ିଏ ଦୁର୍ଘଟଣା ହେଇଛି। ଆମେ ଏଠି କହି ରଖିବା, ହୁଏତ ଡ୍ରାଇଭରର ଅସାବଧାନତା ଯୋଗୁଁ ହେଇଥାଉ କିମ୍ବା ଏଇ ଯେଉଁ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି ତାହା ବର୍ତ୍ତମାନ ବହୁତ ମାନେ ବହୁତ ଜାଗାରେ ଡାଇଭର୍ଟ ଅଛି, ବହୁତ ଜାଗାରେ ରାସ୍ତା କଟିଂ ଅଛି, ହୁଏତ ସେଇଥିପାଇଁ ଦୁର୍ଘଟଣା ହେଇପାରିବ। ବିକ୍ରମ, ଆଉ ଗୋଟେ କଥା ହେଲା, ଆମେ ଯେମିତି ଆପଣ କହୁଥିଲେ ଯେ ପ୍ରବାସୀଙ୍କୁ ନେଇ ଗାଡ଼ିଟି ଆସୁଥିଲା, ତାମିଲନାଡ଼ୁରୁ ଆସୁଥିଲା ଗାଡ଼ିଟି, ତେବେ ଯେଉଁ ଦୁର୍ଘଟଣା ଘଟିଲା ପାଖାପାଖି ଗାଡ଼ିରେ କେତେ ଜଣ ପ୍ରବାସୀ ରହିଥିଲେ ଏବଂ କେତେ ଜଣ ଆହତ ହୋଇଛନ୍ତି, କାହାର ସ୍ୱାସ୍ଥ୍ୟବସ୍ଥା କ'ଣ ରହିଛି, ସେଭଳି କୌଣସି ବ୍ୟକ୍ତି ଗୁରୁତର ହୋଇଛନ୍ତି କି କିମ୍ବା କାହାର ମୃତ୍ୟୁ ହୋଇଛି କି? ନିହାତି ଭାବରେ ନିବେଦିତା, ଆମେ କହି ରଖିବା ସେ ଯୋଉ ବସ୍ଟି ଥିଲା ସେ ବସ୍ରେ 50 ରୁ 55 ପାଖାପାଖି ଲୋକ ଥିଲେ, ସମସ୍ତେ ମାନେ ବେଶୀ କେହି ଗୁରୁତର ଆହତ ହେଇନାହାନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି ଏବଂ ସମସ୍ତଙ୍କୁ ଚିକିତ୍ସା ପରେ ତାଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳରେ ଛାଡ଼ି ଦିଆଯାଇଥିବା ଯାହା ସୂଚନା ମିଳିଛି ନିବେଦିତା। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଖୋର୍ଦ୍ଧା ପ୍ରତିନିଧି ବିକ୍ରମ ସାହୁ ଆମ ସହିତ ଯୋଡ଼ିଥିଲେ। ଜାସ ଦାସଙ୍କୁ କହୁଥିଲେ ଯେ ଗତକାଲି ରାତିର ଘଟଣା ଖୋର୍ଦ୍ଧା ସ୍ୱର୍ଣ୍ଣବ ଜାତୀୟ ରାଜପଥ ପିତାପଲ୍ଲୀଠାରେ ଏହି ସଡ଼କ ଦୁର୍ଘଟଣା ଘଟିଛି ଏବଂ ପାଖାପାଖି 50 ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଏହି ବସ୍ଟି ତାମିଲନାଡ଼ୁରୁ ପ୍ରବାସୀଙ୍କୁ ନେଇ ଆସୁଥିଲା ଏବଂ ପାଖାପାଖି 10 ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଆଉ ସମସ୍ତେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ଖୋର୍ଦ୍ଧା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନ୍ଭିନ୍ କରୁଛି, ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ପ୍ରକୃତରେ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ନା ରୋଡ୍ ସମ୍ପ୍ରସାରଣ ଯୋଗୁଁ। ଦୋହଲୁଛି ଦିଦିଙ୍କ ଦୁର୍ଗ, ଏକ୍ଜିଟ୍ ପୋଲ୍ରେ ବେଙ୍ଗଲରେ କାଣ୍ଟେ କି ଟକ୍କର, ଟିଏମ୍ସି ବିଜେପି ମଧ୍ୟରେ ଜୋରଦାର ଫାଇଟ୍, 10 ବର୍ଷ ପରେ ଦିଦିଙ୍କ ହାତକୁ ଖସିପାରେ ଦିଦିଙ୍କ ହାତରୁ ଖସିପାରେ କ୍ଷମତା, ବେଙ୍ଗଲରେ ଚଳିତ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ବିଜେପି, ରିପବ୍ଲିକ୍ ସିଏନ୍ସିର ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ବିଜେପିକୁ 138 ରୁ 140 ଆସନ ମିଳିବାକୁ ଥିବାବେଳେ ମମତାଙ୍କ ଟିଏମ୍ସିକୁ 128 ରୁ 138 ଆସନ ମିଳିବ, ତେବେ ସେହିପରି କଂଗ୍ରେସ ଓ ସିପିଏମ୍ ମେଣ୍ଟକୁ 11 ରୁ 21 ଓ ଅନ୍ୟାନ୍ୟ ଦଳ ଖାତା ଖୋଲିପାରିବେ ନାହିଁ। ସେହିପରି ଟାଇମ୍ସ ନାଓର ସର୍ଭେ ଅନୁସାରେ ଟିଏମ୍ସିକୁ 294 ଆସନରୁ 158 ଆସନ ମିଳିବ, କଂଗ୍ରେସ ବାମପନ୍ଥୀ ମେଣ୍ଟକୁ 19 ଓ ବିଜେପି ମେଣ୍ଟକୁ 115 ଆସନ ପାଇବ। ଏବିପି ନ୍ୟୁଜ୍ ସି ଭୋଟର ଟିଏମ୍ସି 152 ରୁ 164 ଆସନ ପାଇବ, ବିଜେପି 109 ରୁ 121, ତେବେ କଂଗ୍ରେସ ବାମପନ୍ଥୀ ମେଣ୍ଟ 14 ରୁ 25 ଆସନ ଜିତିବେ, ଜନକି ବାତ୍ରେ ଟିଏମ୍ସି 104 ରୁ 121, ବିଜେପି 162 ରୁ 185, ବାମପନ୍ଥୀ ମେଣ୍ଟ 3 ରୁ 9 ଓ ଅନ୍ୟାନ୍ୟ ଦଳ ଆସନ ପାଇବେ ବୋଲି କୁହାଯାଇଛି। ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ମମତାଙ୍କ ଟିଏମ୍ସି 158, କଂଗ୍ରେସ ମେଣ୍ଟ 15, ବିଜେପି 122 ଆସନ ଜିତିବେ ବୋଲି ଆକଳନ କରାଯାଇଛି।
ସମୟ ସରିଛି। ବୁଲେଟିନ୍ କୁ ଏଇଠି ସାରୁଛୁ। ନମସ୍କାର।